ମସ୍ତିପୁଟ ଗ୍ରାମରେ କୋରାପୁଟ ସଦର ଥାନା ପକ୍ଷରୁ ଆମ ପୋଲିସ ସମିତି ସଭା ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଏସଡିପିଓ ଗୁଣନିଧି ମଲ୍ଲିକ, ଇନ୍ସପେକ୍ଟର ସମର୍ପିତା ସ୍ୱାଇଁ, ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର ଯୋଗ ଦେଇଥିଲେ। ସଦର ଥାନା ଅନ୍ତର୍ଗତ କୋରାପୁଟ ବ୍ଲକ ଏବଂ ଦଶମନ୍ତପୁର ବ୍ଲକରେ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗ ଦେଇ ସେମାନେ ବିଭିନ୍ନ ସମସ୍ୟା ବିଷୟରେ ଯଥା କୋଭିଡ ନିୟମ, ସାମାଜିକ ଦୂରତ୍ୱ, ବାଲ୍ୟ ବିବାହକୁ ପ୍ରଭାବ, ମଦ୍ୟପାନ ଜନିତ କ୍ଷତି ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଯୁବକମାନେ ଏକଜୁଟ ହୋଇ ଗ୍ରାମର ଉନ୍ନତି ବିଷୟରେ କାର୍ଯ୍ୟ କଲେ ନିଜକୁ ଅସାମାଜିକ କାର୍ଯ୍ୟରୁ ଦୂରେଇ ରଖିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଧନ୍ୟବାଦର ପାତ୍ର ହେବା ସହିତ ଗାଁରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପରେ ସୁଧାର ଆସିପାରିବ ବୋଲି ବୁଝାଇଥିଲେ। ବିଶେଷ କରି ବତ୍ସୁକୁ ପଞ୍ଚାୟତ ଅଞ୍ଚଳରେ ବିଦେଶୀ ମଦ, ଗଞ୍ଜେଇ କାରବାର ହେଉଥିବା ହେତୁ ଅଞ୍ଚଳ ଦୂଷିତ ହେବାକୁ ଯାଉଥିବା ହେତୁ ଦୃଷ୍ଟି ଦେବାକୁ ସରପଞ୍ଚ ଗୋବିନ୍ଦ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପୋଲିସ ସକ୍ରିୟ ରହିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ଏଥିରେ ଆମର ଆମ ପୋଲିସ ସମିତି ଏବଂ ପଞ୍ଚାୟତ ସମିତି ସ୍ତରର ଯେଉଁ ପ୍ରତିନିଧିମାନେ ଅଛନ୍ତି, ବୈଠକ ହେଲା, ଯେଉଁଥିରେ ପୋଲିସର ଆଭିମୁଖ୍ୟତା ପାଖରେ ପହଞ୍ଚାଇବ କି ନିଜର ଭୟ ନାହିଁ, ଭରସା, ଏଇ ଯେଉଁ ଉଦ୍ଦେଶ୍ୟଟା ଆମେ କେମିତି ଲୋକଙ୍କ ପାଖରେ ଅଧିକ ମାତ୍ରାରେ ପ୍ରତିଫଳିତ ହେବ, ସେ ବିଷୟରେ ଆଲୋଚନା କରାହେଲା। ଲକ୍ଷ୍ମୀପୁରରୁ ତପନ ହିଆଲଙ୍କ ରିପୋର୍ଟ, କାମୟାବ ଟିଭି।